ଏବେ ସବୁଠୁ ରିସେଣ୍ଟ ଏଣ୍ଡୋସ୍କୋପିକ୍ ଟେକ୍ନିକ୍ ଇଜ୍ ବାଇପୋର୍ଟାଲ୍ ଏଣ୍ଡୋସ୍କୋପିକ୍ ଟେକ୍ନିକ୍ ୱିଚ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ଲାପାରୋସ୍କୋପି ଅଫ୍ ସ୍ପାଇନ୍। ଆମେ ଜାଣିବା କ'ଣ କ'ଣ ଅପସନ୍ସ ଅଛି। ଫାର୍ଷ୍ଟ ହେଲା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ଆମେ ଜାଣିଥିବା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଇଜ୍ ଏ କମନ୍ ଟର୍ମ ୟୁଜ୍ ହୁଏ। ତ ଆମେ ଜାଣିବା ଯେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଗୋଟେ ହିଁ ଟାଇପ୍ ସର୍ଜରୀ ନାହିଁ। ଦେର୍ ଆର୍ ଫୋର୍ ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ଯେମିତି ଆପଣମାନେ ଓଲ୍ଡ ଜେନେରେସନ୍ର ନୋକିଆ ଫୋନ୍ସ ୟୁଜ୍ କରୁଥିଲେ, ଏବେ ବହୁତ ଗୁଡ଼ାଏ ଆଡ଼ଭାନ୍ସ ଫୋନ୍ସ ଆସିଗଲାଣି। ତ 2005ରେ ଯେଉଁ ଟେକ୍ନିକ୍ସ ଥିଲା, ନାଉ ଇଟ୍ ହାଜ୍ ଇଭଲ୍ଭଡ୍। ଦିସ୍ ଆର୍ ଦେର୍ ଆର୍ ନ୍ୟୁଆର୍ ଟେକ୍ନିକ୍ସ ଇନ୍ 2024 ୱିଚ୍ ଇଜ୍ ନୋନ୍ ଆଜ୍ ବାଇପୋର୍ଟାଲ୍ ଏଣ୍ଡୋସ୍କୋପି ଅର୍ ଫୋର୍ଥ ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ତ ସେଇ ଟେକ୍ନିକ୍ରେ ଆମେ କ'ଣ ଏଇଟାକୁ ଲାପାରୋସ୍କୋପି ଅଫ୍ ସ୍ପାଇନ୍ ମଧ୍ୟ କହନ୍ତି ବା ଲେଜର୍ ସ୍ପାଇନ୍ ସର୍ଜରୀ ମଧ୍ୟ କହନ୍ତି। ଏଥିରେ କ'ଣ ହୁଏ, ଦୁଇଟା ଛୋଟ ହୋଲ୍ ଯେଉଁଟା ଆଗରୁ 2-3 ସେଣ୍ଟିମିଟର ଥିଲା, ଏବେ 0.5 ସେଣ୍ଟିମିଟର ମାନେ ହାଫ୍ ସେଣ୍ଟିମିଟର ବା 5 ମିଲିମିଟର ଛୋଟ ଛୋଟ ହୋଲ୍ କରି ପାଣି ମାଧ୍ୟମରେ ୱିଥ୍ ସଲାଇନ୍ ମିଡ଼ିୟମ୍ ଆଉ ଲେଜର୍ ମାଧ୍ୟମରେ ଆମେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ସ୍ପାଇନ୍ର ସଲ୍ଭ କରୁ। ତ ଏଥିରେ କ'ଣ ଆଡ଼ଭାଣ୍ଟେଜ୍, ଆଗରୁ ଯେଉଁ ଏଣ୍ଡୋସ୍କୋପିକ୍ ବା ମାଇକ୍ରୋସ୍କୋପିକ୍ ବା ଓପନ୍ ସର୍ଜରିଜ୍ ଥିଲା, ସେଥିରେ ମସଲ୍ କଟିଂ ହେଉଥିଲା। ମସଲ୍ ବ୍ୟାକ୍ର ଯେଉଁ ମସଲ୍ ହେଉଛି ଏଇଟା ଆପଣଙ୍କ ଗୋଟେ ଷ୍ଟ୍ରେନ୍ଥ ପ୍ରୋଭାଇଡ଼୍ କରେ। ଆପଣ ଭାବନ୍ତୁ ଏ ହାତର ମସଲ୍ ଯଦି ୱିକ୍ ହୋଇଗଲା, ଆମେ ଆଉ ଜିନିଷ ଉଠାଇ ପାରିବୁନି। ଗୋଡ଼ର ମସଲ ୱିକ୍ ହୋଇଗଲା ତ ଜିନିଷ ଉଠାଇ ପାରୁନି। ସେମିତି ଅଣ୍ଟାର ମସଲ ଯଦି ସର୍ଜରି ଦ୍ୱାରା ୱିକ୍ ହୋଇଗଲା, ତ ଆମକୁ ଅଣ୍ଟା ଉଠାଇବା ପାଇଁ କଷ୍ଟ ହୁଏ। ସେଥିପାଇଁ ଏଇ ଟେକ୍ନିକ୍ ଅଫ୍ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ କ'ଣ କରାହୁଏ, ମସଲ୍ ସ୍ପ୍ଲିଟିଂ କରାହୁଏ। ମସଲକୁ କଟ୍ କରାହୁଏନି ବା ବୋନ୍କୁ କଟ୍ କରାହୁଏନି, ଏଇଟାକୁ ସ୍ପ୍ଲିଟ୍ କରାହୁଏ। ତା ଭିତରେ ମଧ୍ୟ ଦେଇକି ଆମେ ଯାଉ, ଆଉ ଯେଉଁ ୟେଲୋ ଲିଗାମେଣ୍ଟ ଯେଉଁଟା କମ୍ପ୍ରେସ୍ କରେ, ଯେଉଁଟାକି ଲମ୍ବର୍ କେନାଲ୍ ସ୍ଟେନୋସିସ୍ କହନ୍ତି, ସେ ୟେଲୋ ଲିଗାମେଣ୍ଟଟାକୁ ଆମେ ବାହାର କରୁ। ତାଦ୍ୱାରା କ'ଣ ହୁଏ ନା, ମସଲ୍ ୱିକ୍ ହୁଏନି। ତ ସର୍ଜରୀ ପରେ ଆପଣ ଗୋଟେ ଦିନ ପରେ ଘରକୁ ଯାଇପାରିବେ ଆଉ ଆପଣ କାମ ଆପଣଙ୍କ ରିଜ୍ୟୁମ୍ କରିପାରିବେ ୱିଦିନ୍ ଅ ୱିକ୍। ତ ସେଇଟା ହିଁ ଆଡ଼ଭାଣ୍ଟେଜ୍। ତ ବୋନ୍ ଆଉ ମସଲ ଯେହେତୁ ଗଡ୍ ଗିଭିନ୍ ଷ୍ଟ୍ରକ୍ଚର୍ସ, ସେଗୁଡ଼ାକ ଡ୍ୟାମେଜ୍ ହେଉନି ଏ ସର୍ଜରୀରେ ବାଇପୋର୍ଟାଲ୍ ଏଣ୍ଡୋସ୍କୋପି ଦ୍ୱାରା, ତ ଇଟ୍ ଇଜ୍ କନ୍ସିଡର୍ଡ ଆଜ୍ ଦ ମୋଷ୍ଟ ରିସେଣ୍ଟ ଆଣ୍ଡ ମୋଷ୍ଟ ଆଡ଼ଭାନ୍ସ ଏଣ୍ଡୋସ୍କୋପି ଟେକ୍ନିକ୍ ଇନ୍ ଦ ୱାର୍ଲ୍ଡ। ଲୋକମାନେ ଏ ଦ୍ୱାରା ବହୁତ ଜଲ୍ଦି ରିଜ୍ୟୁମ୍ କରିପାରିବେ ୱାର୍କ। କେୟାର ହସ୍ପିଟାଲ ଭୁବନେଶ୍ୱରରେ ୱି ହାଭ୍ ଓପନ୍ ଏ ଟ୍ରେନିଂ ସେଣ୍ଟର୍ ବିକଜ୍ ଦିସ୍ ଟେକ୍ନିକ୍ ଇଜ୍ ଅ ଭେରି ନ୍ୟୁ ଟେକ୍ନିକ୍। ତ ୱି ହାଭ୍ ଓପନ୍ ଅପ୍ ଟ୍ରେନିଂ ସେଣ୍ଟର୍ ଫର୍ ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟର୍ ଫର୍ ଏଣ୍ଡୋସ୍କୋପିକ୍ ବାଇପୋର୍ଟାଲ୍ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଆଟ୍ କେୟାର ହସ୍ପିଟାଲ, ଯେଉଁଠିକି ବହୁତ ଦେଶର ନ୍ୟୁରୋସର୍ଜନ୍ ଆଉ ସ୍ପାଇନ୍ ସର୍ଜନ୍ ମାନେ ଆସିକି ଓଡ଼ିଶାରେ, ୱିଚ୍ ଇଜ୍ ଅ ଭେରି ନ୍ୟୁ ଥିଙ୍ଗ୍, ଆସିକି ଟ୍ରେନିଂ ନିଅନ୍ତି। ରିସେଣ୍ଟଲି ୱି ହ୍ୟାଡ୍ ଡକ୍ଟର୍ସ ଫ୍ରମ୍ କେନିଆ, ୱି ହ୍ୟାଡ୍ ଡକ୍ଟର୍ସ ଫ୍ରମ୍ ଇଜିପ୍ଟ, ୱି ହ୍ୟାଡ୍ ଡକ୍ଟର୍ସ ଫ୍ରମ୍ ୟୁରୋପ ଆଣ୍ଡ ଇସ୍ରାଏଲ, ଯେଉଁମାନେ ଆସିକି ଏଇଠି ଟ୍ରେନ୍ ହୋଇକି ଆଉ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି ଆଉ ତାଙ୍କ ଦେଶରେ ସେଇଟା ଷ୍ଟାର୍ଟ କଲେଣି।